ନମସ୍କାର, କ୍ରାନ୍ତି ଖଡ଼କୁ ସ୍ୱାଗତ। ଜଗତପୁର ଶିଶୁ ଉଦ୍ୟାନ ଉଦ୍ଘାଟନ। କଟକ ମହାନଗର ନିଗମ ପକ୍ଷରୁ ଜଗତପୁର 49 ନମ୍ବର ୱାର୍ଡ଼ରେ ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଜଗତପୁର ଶିଶୁ ଉଦ୍ୟାନର ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରାୟ 2 ଏକରରୁ ଉର୍ଦ୍ଧ୍ୱ ଏହି ବିଶାଳ ଶିଶୁ ଉଦ୍ୟାନର ସୌନ୍ଦର୍ଯ୍ୟକରଣ ପାଇଁ 50 ଲକ୍ଷ ଓ ପ୍ରାଚୀର ନିର୍ମାଣ ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଉକ୍ତ ଶିଶୁ ଉଦ୍ୟାନକୁ ଉଦ୍ଘାଟନ କରିଥିଲେ। ରାଜ୍ୟସଭା ସାଂସଦ ସୁଭାଷ ସିଂ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ତଥା ସିଏମ୍ସି ବରିଷ୍ଠ ପ୍ରଶାସକ ଅନିଲ କୁମାର ସାମଲ ଓ ସିଏମ୍ସି କମିଶନର ଅନନ୍ୟା ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ୟାନ ମଧ୍ୟରେ ରହିଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରି ଉଦ୍ୟାନ ପରିଦର୍ଶନ କରିଥିଲେ। ଏହି ଉଦ୍ୟାନଟି ଶିଶୁମାନଙ୍କୁ ମାନସିକ, ଶାରୀରିକ ଓ ବୌଦ୍ଧିକ ସ୍ତରରେ ସହାୟକ ହେବ ବୋଲି ମୁଖ୍ୟ ଅତିଥି ଶ୍ରୀ ମହତାବ କହିଛନ୍ତି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳବାସୀ ଓ ଗୋପବନ୍ଧୁ ସେବା ସଂଗଠନ ପକ୍ଷରୁ ସଭାପତି ପ୍ରଫେସର ଡକ୍ଟର ଯୁଧିଷ୍ଠିର ଖଟୁଆ, ସମ୍ପାଦକ ମାନସ ପରିଡ଼ା, ଅଲେଖ ଚନ୍ଦ୍ର ବେହେରା ପ୍ରମୁଖ ଏହି ଉଦ୍ୟାନକୁ ଗୋପବନ୍ଧୁ ଶିଶୁ ଉଦ୍ୟାନ ନାମରେ ନାମିତ କରିବାକୁ ସିଏମ୍ସି କମିଶନର ଶ୍ରୀମତୀ ଦାସଙ୍କୁ ଦାବି କରିଥିଲେ। ଉକ୍ତ ଦାବିକୁ ପୂରଣ କରାଯିବ ବୋଲି ଶ୍ରୀମତୀ ଦାସ ପ୍ରତିଶ୍ରୁତି ଦେଇଛନ୍ତି। ବିଜେଡି ସଭାପତି ନବକିଶୋର ସ୍ୱାଇଁ ଓ ବିଜୟ କୁମାର ଭୂଇଁଆ, ପୂର୍ବତନ କର୍ପୋରେଟର ଦୟାନିଧି ନାୟକ ଓ ରୀନା ରାଣୀ ସେଠୀ, ବିଧାୟକ ପ୍ରତିନିଧି ଇଞ୍ଜିନିୟର ସୁବ୍ରତ ଘଡ଼େଇ, ତ୍ରିଲୋଚନ ପଣ୍ଡା, ଦିଲ୍ଲୀପ କୁମାର ଜେନା, ନାରୀନେତ୍ରୀ କଳ୍ପନା ଜେନା, ମଳୟ ବିଶ୍ୱାଳ, ଅଶୋକ ମିଶ୍ର, ମାଧବ ବିଶ୍ୱାଳ, ବିଚିତ୍ର ଜେନା, ବାବୁଲି ସାହୁ, ତୀର୍ଥାନନ୍ଦ ପଣ୍ଡା, ପଙ୍କଜିନୀ ମହାନ୍ତି ଓ ତାପସ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ସୂଚନା ଥାଉ କି, ଜଗତପୁର 48 ନମ୍ବର ୱାର୍ଡ଼ରେ 75 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିମପୁରଠାରେ ମେଡ଼ିକାଲ ସ୍ଥାପନ କରାଯାଇଥିଲା। ଏ ନେଇ 49 ନମ୍ବର ୱାର୍ଡ଼ବାସୀଙ୍କ ପକ୍ଷରୁ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନିକଟରେ ସମପରିମାଣର ଏକ ଶିଶୁ ଉଦ୍ୟାନ ୱାର୍ଡ଼ରେ କରାଯିବାକୁ ଦାବି ରଖାଯାଇଥିଲା। ଶ୍ରୀ ବିଶ୍ୱାଳଙ୍କ ଅନୁମୋଦନ କ୍ରମେ ଜମି ଚିହ୍ନଟ କରାଯାଇ 2016 ମସିହା ଅଗଷ୍ଟ 31ରେ ଉକ୍ତ ଶିଶୁ ଉଦ୍ୟାନକୁ ଶିଳାନ୍ୟାସ କରାଯାଇଥିଲା। ଶିଶୁ ଉଦ୍ୟାନକୁ ଉଦ୍ଘାଟନ କରାଯିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। କଟକରୁ ସୁକାନ୍ତ ମହାପାତ୍ର ଓ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, କ୍ରାନ୍ତି ଖଡ଼ୁ।